ଆସିଯାଇଛି ବର୍ଷା ଋତୁ। ତ ବର୍ଷା ଋତୁରେ କ'ଣ ହୁଏ, ଟିକିଏ ଥଣ୍ଡା ପଡ଼ିଗଲେ, ଟିକିଏ ବର୍ଷା ଯେତେବେଳେ ହେଉଥିବ, ଆମକୁ ଟିକିଏ ଇଚ୍ଛା ହୁଏ ଚିକେନ୍ ରିଲେଟେଡ଼୍ କିଛି ଗୋଟେ ଆଇଟମ୍ ଗରମ ଗରମ ଖାଇବା ପାଇଁକି, ଆଉ ଯେଉଁଟାକି ଆମେ ତୁରନ୍ତ ବନେଇ ପାରୁଥିବ। ତ ସେଇଭଳିଆ ଆଜି କିଛି ଗୋଟେ ବନେଇବା, ବଟ୍ ଆଜି ଆମେ ଯେଉଁ ଚିକେନ୍ ବନେଇବା, ଠୋପାଟେ ବି ତେଲ ୟୁଜ୍ କରିବାନି। ବିନା ତେଲରେ ଚିକେନ୍ର ଗୋଟେ ଏମିତି ରେସିପି ଯେଉଁଟା ସହଜ, ଆଉ ଆପଣ ବହୁତ ଜଲ୍ଦି ତିଆରି କରିପାରିବେ, ଆଉ ଖାଇବାରେ ବହୁତ ହି ଟେଷ୍ଟି। ବର୍ଷା ଦିନରେ କି ଶୀତ ଦିନରେ ଏଇଟା ଯଦି ଖାଇବେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ଷା ହେଲାଣି, ତ ଚାଲନ୍ତୁ ଆଜି ବନେଇବା ଚିକେନ୍ର ଏଇ ଡେଲିସିୟସ୍ ଆଇଟମ୍ଟା ବିନା ତେଲରେ। ଆଉ ହଁ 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 ଯଦି ଚ୍ୟାନେଲ୍କୁ କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ତୁରନ୍ତ କରନ୍ତୁ ସବସ୍କ୍ରାଇବ୍, ଆଉ କରନ୍ତୁ ଶେୟାର। କମେଣ୍ଟରେ ଆପଣଙ୍କ ନିଜ ଫିଲିଙ୍ଗସ୍ ଆଉ ନିଜ ଇମୋସନ୍ସ ବତାନ୍ତୁ। ଆପଣ ଯଦି କେଉଁ ବି ରେସିପି ଟ୍ରାଏ କରିଛନ୍ତି ଆମର, ତା ବିଷୟରେ ବି ଆମକୁ ଡେଫିନେଟଲି ଜଣାନ୍ତୁ। ତିଆରି କରିବା ଆଗରୁ ଆଗ ଦେଖିଲେ ଦେଖନ୍ତୁ କେତେ ସଫ୍ଟ ହେଇଛି ଚିକେନ୍ଟା, ପୁରା ଜୁସି ହେଇଛି, ଆଉ ଯେଉଁ କୁହନ୍ତି ମିଟ୍ ଅଫ୍ ଦ ବୋନ୍, ମାନେ ପୁରା ହାଡ଼ରୁ ମାଂସ ଅଲଗା ହେଇଯାଉଛି ଆରାମସେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନେଇଛି 2 ଲେଗ୍ ପିସ୍, ଆପଣ ଭଲସେ ଧୋଇକି ଟିକେ ସମୟ ରଖିଦେବେ, ତାକି ତା ଦେହରୁ ପାଣି ଅଂଶଟା ପୁରା ନିଗିଡ଼ିଯିବ, ଟିକେ ଟିକେ ଡ୍ରାଏ ରହିବ, ସେତେବେଳେ ଆପଣ ୟୁଜ୍ କରିବେ। ପାଣି ରହିଲେ କ'ଣ, ମସଲାଟା ଭଲସେ ଧରିବନି। ତ ଆମେ ଟିକେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ନେବା, ଆପଣଙ୍କ ଯେତିକି ଲୁଣର ଆପିଟାଇଟ୍ ସେହି ଅନୁସାରେ ଲୁଣ କମ ଅଧିକ କରିପାରିବେ। ତାପରେ ଟିକେ କଳା ଲୁଣ ନେବା, ଟିକେ ଟେଷ୍ଟ ପାଇଁକି ଏନ୍ହାନ୍ସର। ତା ବାଦେ ଟିକେ ଚାଟ୍ ମସଲା, ଆପଣ କେଉଁ ବି କମ୍ପାନୀର କରିପାରିବେ, ନେଇପାରିବେ, ମୁଁ ଏଠି କେଉଁ ବି କମ୍ପାନୀର ପ୍ରମୋସନ୍ କରୁନି, ଆପଣଙ୍କୁ ଯେଉଁ କମ୍ପାନୀର ଭଲ ଲାଗିବ ଆପଣ ତାକୁ ପକାଇ ପାରିବେ। ତା ବାଦେ ଆମେ ଗୋଟେ ତନ୍ଦୁରୀ ମସଲା ୟୁଜ୍ କରୁଛେ, ମୁଁ ଗୋଟେ କମ୍ପାନୀର ୟୁଜ୍ କରୁଛେ, ଆପଣ କେଉଁ ବି କମ୍ପାନୀର ତନ୍ଦୁରୀ ମସଲା ଟିକେ ତା ଦେହରେ ନେବେ। ଅଳ୍ପ ତନ୍ଦୁରୀ ମସଲା 2 ପିସ୍ ପାଇଁକି ଅଧ ଚାମଚ ତନ୍ଦୁରୀ ମସଲା ସଫିସିଏଣ୍ଟ ହେବ। ଆଉ ତା ବାଦେ ଆମେ ଟିକେ ମିଶାଇବା କ'ଣ, ଆମର ମ୍ୟାଗିର ଗୋଟେ ଆସେ ମ୍ୟାଜିକ୍ ମସଲା, ଛୋଟ ପାଉଚ୍ରେ ଆସେ ମ୍ୟାଗିର ମ୍ୟାଜିକ୍ ମସଲା ଟିକେ ମିଶାଇବା। ଏହିସବୁ ମସଲାର କମ୍ବିନେସନ୍ କଲେ କ'ଣ ନା ଟେଷ୍ଟ ବହୁତ ବଢ଼ିବ। ଆଉ ଦେଖନ୍ତୁ ଆମେ ବିଲକୁଲ ବି ଆଧାରେ ତେଲ ମିଶାଉନୁ, ତ ବହୁତ ହି ବଢ଼ିଆ ହେଲ୍ଦି ୱେରେ ତିଆରି ହେବ। ତ ଆପଣ ଆରାମସେ ବନେଇ ପାରିବେ, ଇଜିଲି ବନେଇ ପାରିବେ, ଜଲ୍ଦି ବନେଇ ପାରିବେ। ଯେତେବେଳେ ଆପଣ ମସଲା ମିଶାଉଛନ୍ତି, ଚେଷ୍ଟା କରିବେ ମସଲାଟା ଭଲସେ ମ୍ୟାରିନେଟ୍ ହେବ। ଆପଣ ଚେଷ୍ଟା କରିବେ ଯେ ଯେତକ ମିଟ୍ରେ ସବୁଆଡ଼େ ମସଲା ଯାଇଛି, ତ ତାକୁ ଟିକେ ଭଲସେ ଆପଣ ହାତରେ ପୁରା ମସଲାର ଗୋଟେ ବଢ଼ିଆ ମସାଜ କରିଦେବେ ଚିକେନ୍ ଲେଗ୍ ପିସ୍ରେ। ତ ଏଇ ଦେଖନ୍ତୁ ମ୍ୟାରିନେସନ୍ ପାଇଁକି ଟିକେ ସମୟ ଡେଫିନେଟଲି ଦରକାର, ମ୍ୟାରିନେଟ୍ କରିକି ଅଧଘଣ୍ଟେ କି ତାଠୁ ଅଧିକ ଯଦି ଆପଣଙ୍କ ପାଖରେ ସମୟ ଅଛି ଘଣ୍ଟାଟେ, ଟିକେ ଆପଣ ତାକୁ ଟାଇମ୍ ଛାଡ଼ିବେ, ତାକି ମସଲାଟା ଭଲସେ ଟିକେ ଭେଦୁ ଆଉ ବଢ଼ିଆ ଟେଷ୍ଟ ତା ଭିତରକୁ ଯାଉ। ତ ଦେଖନ୍ତୁ ମୁଁ ହେଲେ ଅଧଘଣ୍ଟେ ତାକୁ ପୁରା ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ, କାହିଁକିନା ମ୍ୟାରିନେସନ୍ ବହୁତ ହି ଏସେନ୍ସିଆଲ୍ ଗୋଟେ ଭଲ ରେସିପିରେ। ଆମେ ଯେତେବେଳେ ମାଂସ ରିଲେଟେଡ଼୍ ରେସିପିରେ ହେଉଛି, ତ ଡେଫିନେଟଲି ତାପରେ ଆମେ ଗ୍ୟାସ୍ ଲଗାଇବା, ଆଉ ସବୁଠୁ ଲୋ ଫ୍ଲେମ୍ରେ। ମୁଁ ଗୋଟେ ନନ୍ଷ୍ଟିକ୍ ତାୱା ନେଇଛି, ନନ୍ଷ୍ଟିକ୍ ହେଲେ ଟିକେ ଭଲ। ତା ବାଦେ ଆମେ ନର୍ମାଲି ଏମିତି ପ୍ଲେସ୍ କରିଦେବା ଆମର ଯେଉଁ 2 ଲେଗ୍ ପିସ୍ ଅଛି, ଆରାମସେ ଏମିତି ଥୋଇଦେବେ, କିଛି କରିବା ଦରକାର ନାହିଁ। ଆଉ ମନେ ରଖିବେ ଏଇ ରେସିପିଟା ପ୍ରଥମରୁ ଲାଷ୍ଟ ଯାଏଁ ଲୋ ଫ୍ଲେମ୍ରେ ହେବ, ତ ଲୋ ଫ୍ଲେମ୍ ହିଁ ରହିବ। ତ ଏମିତି ଜମାରୁ ଗୋଟେ 2 ଟିକେ ଆଗ ଛାଡ଼ିଦେବେ। ତା ବାଦେ କ'ଣ କରିବେ, ଆମେ ଗୋଟେ ଛୋଟ ଗିନା ନେଇକି ତାକୁ ଘୋଡ଼େଇ ଦେଇଛୁ। ଘୋଡ଼େଇ ଦେଲେ କ'ଣ ହେବ, ତା'ର ଯେଉଁ ଷ୍ଟିମ୍ଟା ଭିତରେ ରହିବ ଚିକେନ୍ଟା ଜୁସି ହେବ। ଆଉ ବାହାର ପଟୁ ସିଲ୍ କରିବା ପାଇଁ କ'ଣ କରିବା, ଆମେ ଜଷ୍ଟ ଅଧ କପ୍ ପାଣି ମୁଁ ଏମିତି ଚାରିପଟେ ଦେଇଦେବି। ମୁଁ ଏମିତି ଉପରେ ଢାଳିଦିଏ, କାହିଁକିନା ଚାରିପଟେ ଇକ୍ୱାଲି ଯାଏ, ଚାରିଆଡ଼େ ଆଉ ହାତ ବୁଲିବାକୁ ପଡ଼େନି, ଆପଣ ଆପଣଙ୍କ ତରିକା ୟୁଜ୍ କରିପାରିବେ। ଆଉ ମନେ ରଖିଥିବେ ଲୋ ଫ୍ଲେମ୍, ଲୋ ଫ୍ଲେମ୍ ହେଲା ଆର ମେନ୍ ଟ୍ରିକ୍। ଆଉ 5 ପରେ ଟିକେ ତାକୁ କାଢ଼ିକି ଦେଖିବେ କ'ଣ ହେଇଛି ପରିସ୍ଥିତି। ଦେଖନ୍ତୁ 5 ପରେ କେତେ ବଢ଼ିଆ ସେ ତା'ର ଆସ୍ତେ ଆସ୍ତେ ଟେକ୍ସଚର୍ ନେଉଛି, ଆସ୍ତେ ଆସ୍ତେ ଅଧା ସାଇଡ଼୍ ହେଲାଣି। ଆପଣ ଲେଉଟେ ଦେବେ ଗୋଟେ ସାଇଡ଼୍, ତାକି 2 ସାଇଡ଼୍ ଇକ୍ୱାଲି ଭଲସେ ଇଭିନ୍ଲି ସିଝିଯାଉ, ତାକି ମାନେ କନ୍ସିଷ୍ଟେନ୍ସି ରହୁ। ତା ବାଦେ ଫେର୍ ଆପଣ ତାକୁ ଲେଉଟେଇ ସାରିଲା ପରେ ଫେର୍ ଘୋଡ଼େଇକି ନେକ୍ସଟ 10 ଲୋ ଫ୍ଲେମ୍ରେ ଛାଡ଼ିବେ। ଆଉ ଯେଉଁ ପ୍ରସେସ୍ରେ ଆମେ ଟିକେ ସାଇଡ଼୍ରେ ପାଣି ଦେଇଥିଲେ ସେମ୍ ଆମେ କରିବା, ଘୋଡ଼େଇ ସାରିଲା ପରେ ଟିକେ ପାଣି ଦେବା, ତାକି ଚାରିପଟ ସାଇଡ଼୍ରେ ଗୋଟେ ଛୋଟ ସି ଲେଜ୍ ହେଇକି ରହିଯିବ। ହଁ, କିଛି କିଛି ମସଲା ପାଣିରେ ମିଶିବ, ସେଥିପାଇଁ ବିଲକୁଲ ଟେନସନ୍ ନେବେନି, ସେଇଟା ଆମର ବିଲକୁଲ ରେସିପିକୁ ଖରାପ କରିବନି। ଏମିତିଆ 10-12 ଆପଣ ଛାଡ଼ିଦେବେ। ଦେଖନ୍ତୁ ତା ବାଦେ ପାଣି ଶୁଖି ଆସିଲାବେଳେ ଆପଣ ଜାଣିଦେବେ ଯେ ମୋର ହେଇଗଲାଣି, କେମିତି ମିଟ୍ ମାନେ ମାଂସଟା କେମିତି ହାଡ଼ରୁ ଅଲଗା ହେଇଛି ଦେଖନ୍ତୁ।
ଏଇଟା ହିଁ ତାର ମେନ୍ ଟ୍ରିକ୍, ତାକି ଆପଣଙ୍କର ଯେଉଁ ମଏଶ୍ଚର୍ କଣ୍ଟେଣ୍ଟଟା ମିଟ୍ରେ କନ୍ସିଷ୍ଟେଣ୍ଟ ରହୁ, ତାକି ଆପଣଙ୍କୁ ଜୁସି ଲାଗିବ ଚିକେନ୍ଟା, ବହୁତ ବଢ଼ିଆ ଟେଷ୍ଟ ହୁଏ, ସଫ୍ଟ ବି ରୁହେ। ଏମିତି ଗରମ ଗରମ ଚାଲନ୍ତୁ ଆଗ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁକି ମୁଁ ଅଯଥା ଜିନିଷ ବିଲକୁଲ ବି ୟୁଜ୍ କରେନି। ନର୍ମାଲ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ଆକୁ ଭଲସେ ପ୍ଲେସ୍ କରିଦେବା ମଝି ସେଣ୍ଟର ଏରିଆରେ, ତାକି ଭଲ ଦେଖାଯିବ ସାଇଡ଼ିଆ ନ ରଖିକି। ତା ବାଦେ ମୁଁ ଅଧିକ ଇନଗ୍ରିଡ଼ିଏଣ୍ଟସ୍ କିଛି ୟୁଜ୍ କରିନି ଆକୁ ଏତେ ଡେକୋରେଟ୍ କରିବା ପାଇଁକି। ନର୍ମାଲ ଘରେ ଯେଉଁଟା ଆମେ ଆଭେଲେବୁଲ, ପିଆଜ କିଛିଟା, ପିଆଜ ଯେଉଁ କାଟିବ ମୁଁ ଗୋଲ ଗୋଲ କରି କାଟିଛି। ଯେତେବେଳେ ଗୋଲ ଗୋଲ କରିକି ଆପଣ କିଛି ଡେକୋରେଟ୍ କରୁଛନ୍ତି, ଚେଷ୍ଟା କରିବେ ତାକୁ ଗୋଟେ ଲାଇନ୍ରେ ଆଲାଇନ୍ କରିବାକୁ, ତାକି ଗୋଟେ ଉପରେ ଯେଉଁ ଗୋଟେ ରହିବ କିନ୍ତୁ କ୍ରିସ୍ କ୍ରସ୍ ହେଇକି ରହିବନି। ତା ବାଦେ କିଛିଟା ମୁଁ ନେଇଛି କ୍ୟାପ୍ସିକମ୍ ଆଉ ଗାଜର, ତାକୁ ଲମ୍ବା ଲମ୍ବା ସରୁ ସରୁ କାଟିଦେଇଛି। ବସ୍ ଏତିକିରେ ଆମର ପ୍ଲେଟିଂ ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଆକୁ ଆରାମସେ ଆପଣ ଏନ୍ଜୟ କରନ୍ତୁ। ଆଉ ଆମ ସହିତ ଡେଫିନେଟଲି ସେୟାର କରନ୍ତୁ ଯେ ଆପଣଙ୍କୁ ରେସିପି ଲାଗିଲା କେମିତି, ଆଉ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।